ଦଶମ ଶ୍ରେଣୀର ବିଦାୟକାଳୀନ ଭୋଜି ଟ୍ୟୁସନରେ ଆମର ଏସବୁ କାମ କରାଗଲା। ଆମକୁ ଗୋଟେ ଜାଗାକୁ ନିଆ ହେଇଥିଲା। ଆମେ କହିଲୁ ସାର୍ ଆମ ଯେମିତି ଗୋଟେ ଫେୟାରୱେଲ୍ ଦେବେ। ସାର୍ କହିଲେ ହଉ ଠିକ୍ ଅଛି ଆଉ ତାପରେ ଯାଉ ଆଜିକାଲି ତ ସମସ୍ତେ ଚିକେନ୍ ପକୋଡ଼ା ଖାଉଛନ୍ତି। ଆମେ କହିଲୁ ଜଳଖିଆରେ ଆମେ ଆଉ ବରା ଆଳୁଚପ ଖାଇବୁନୁ, ଦବ ଯଦି ଚିକେନ୍ ପକୋଡ଼ା। ଆମେ ତ ଯାହା କଲେକ୍ସନ୍ କରିବୁ ଏଥିରେ ହବ। ସାର୍ ଏଠୁ ରାଜି ପଇଲେ ଏଠୁ ଚିକେନ୍ ପକୋଡ଼ା ହେଇକି ଆମେ ଖାଇଲୁ ସମସ୍ତେ। ଖାଇ ବୁଲିଲୁ, ଗୋଟେ ଫେସ୍ ଖାଇ ପୁଣି ଗୋଟେ ଫେସ୍ ଖାଇଲୁ। ଆଉ ସାର୍ ଆମକୁ ମଧ୍ୟ ଦେଲେ। ଆମେ ସାଙ୍ଗସାଥି ହେଇକି ଖାଇ ସସ୍ ଫସ୍ ଲଗେଇକି ଏକାଥରେ ଧମାଲ କରିଦେଲୁ। ତାପରେ ଖାଇବା ପରେ ସାର୍ ତ ବାଣ୍ଟୁଥିଲେ, ସାର୍ ଖାଇ ନଥିଲେ। ଆଉ ତାପରେ ଆମର ଚିଲି କୋବି ପାଇଁ ଏଠି କୋବି ଛଣା ଚାଲିଛି ଦେଖନ୍ତୁ। କୋବି ଛଣା ହେଉଥିଲା। ତାପରେ ପୁଣି ଇଆଡ଼େ ଭାତ ବସିଥିଲା। ସେ ରୋଷେଇ ଯିଏ କରୁଥିଲେ ସେ ଭାତ କରୁଥିଲେ। ଆମେ ଇଆଡ଼େ ପିଆଜ ରସୁଣ ସବୁ ଛଡ଼ାଛଡ଼ି କରିଦେଇଥିଲୁ। ମସଲା ମସଲି କଟାକଟି ସବୁ କରି ଥୋଇ ଦେଇଥିଲୁ। ଆମର ଯେତିକି କାମ ଛିଡ଼େଇ ଦେଇଥିଲୁ। ସିଆଡ଼େ ପୁଣି ଏଇଠି କୋବି ଛାଣିକି ତାଙ୍କର ଯୁଆଡ଼େ ରଖାରଖି ଯାହା କରିବେ ସବୁଆଡ଼ୁ ଲାଗିଛନ୍ତି କିନ୍ତୁ ରୋଷେଇଟା ଜଲ୍ଦି ସରିବ। ତାପରେ ବୁଲିବାକୁ ଗୋଟେ ଜାଗା ଯାଇଛୁ ମାନେ ବୁଲିବାକୁ ତ ପଡ଼ିବ, ନହେଲେ ଭଲ ଲାଗିବନି। ବଢ଼ିଆ ଜାଗାକୁ ଯାଇଥିଲୁ। ଆଉ ଯିବା ଭିତରେ ଦୋଳିରେ ଟିକେ ଖେଳି ଖେଳି ଖାଇବାର ମଜା ସେ ତ ନିଆରା। ଏଇଭଳି ଭାବରେ ଆମେ ଯାହା ଯେମିତି ଏନ୍ଜୟ କରୁଥିଲୁ। ସିଆଡ଼େ ରୋଷେଇ ଚାଲିଥିଲା। ମୁଁ ଟିକେ ଭିଡ଼ିଓଟା କରିବି ବୋଲି ଖାଲି ଏପଟ ସେପଟ ହେଉଥାଏ। ଆଉ ବୁଲିବାଟା ସାକ୍ରିଫାଇସ୍ ହେଉଥାଏ। ଆଉ କ'ଣ କରିବା, ଏଇଠି ଚିଲି କୋବି ପାଇଁ ଆମର କ୍ୟାପ୍ସିକମ୍ ଛଣା ଚାଲିଛି। ସବୁ ହେବ। ଇଆଡ଼େ ଚିକେନ୍ ପାଇଁ ବସି ସାରିଲାଣି। ଏଇ ହଣ୍ଡାରେ ସବୁ ମସଲା ମସଲି କଷା ଚାଲିଛି। ଇଆଡ଼େ ଦିଆଡ଼ିଆ ହେଇକି ସେ ତାଙ୍କ ରୋଷେଇ କରିଚାଲିଛନ୍ତି। ମୁଁ ଇଆଡ଼େ ଛୋଟପଟ ହେଇକି ଖାଲି ସୁଟିଂ କରି ଚାଲିଛି ମୋର ଭ୍ଲଗ୍ କରିକି ଦେବି ବେଲିକା। ହଉ ଦେଖିଲା ବେଳକୁ ଏଇ କୋବି ଗୁଡ଼ା ଏଇନୁ ଖାଇଦେବାକୁ ଇଚ୍ଛା ହେଉଛି। ଇଆଡ଼େ ତ ସରିନି, ଇଆଡ଼େ ପୁଣି ଅନେଇଛି ଗୋଟେ ଜଳହସ୍ତି। ପୁଣି ଆଳୁ ଛଣା ହେଲାଣି ଆମର ଚିକେନ୍ରେ ପଡ଼ିବ ବୋଲିକା। ହଉ ଚିକେନ୍ରେ ମାଂସ ଆଳୁ ସବୁ ପକାପକି କରିଦେଇଛନ୍ତି। ବଢ଼ିଆ ଦେଖାହେଉଛି। କସୁରୀ ମେଥି କ'ଣ ପକେଇଲାଣି, ସିଏ ବି ସୁନ୍ଦର ଦେଖାହେଉଛି। ଯାହା ତାଙ୍କ କଥା। ଡାଲି ବି ଛୁଙ୍କ ସରିଲାଣି। ପୁଣି ଇଆଡ଼େ ଟିକେ କରିଦେଉଛନ୍ତି, ସିଆଡ଼େ ଟିକେ ରୋଷେଇ କରିଦେଉଛନ୍ତି। ସବୁଆଡ଼କୁ ହାତ ମାରିଲେ ସରିବ ନା, ନହେଲେ କ'ଣ ଶେଷ ହେବ। ଏତେ ପିଲା ଆମେ ଯାଇଛୁ। ଆଉ ପିଲାମାନେ ସିଏ ରୋଷେଇ ଯାହା ହେଉଛି ହେଉଥିବ, ଟିକେ ଖେଳିଯିବୁ, ଟିକେ ଫଟୋ ଉଠେଇଦେବୁ, ଆଉ କ'ଣ ଆସିବୁ। ଆମେ ସବୁ ସେଇଥିରେ ବ୍ୟସ୍ତ ହେଇଗଲୁ। ଟିକେ ଖେଳନା, ଟିକେ ଫଟୋ ଉଠା, ଏମିତି ଦିନ ବିତିଲା। ଆଉ ସାର୍ ଆମର ପୁଣି ଏଡ଼େ ବସିକି ପୁଣି ଆହୁରି ଧନିଆ ପତ୍ର କାଟିଲେଣି ସାଲାଡ଼ ହବ ବୋଲିକା। ସେ କହିଲେ ଆମେ କହିଲେ ଆରେ ଚିକେନ୍ ହେଲା କି ନାହିଁ, ବହୁତ ଭୀଷଣ ଭୋକ। ସେ କହୁଛନ୍ତି ହଁ ହେଇଗଲା ଏଥର ଧନିଆ ପତ୍ର ପଇଲା, ଏଥର ହେଲା। ଲାଷ୍ଟକୁ ଏଠି ଚିପ୍ସ ଛାଣିଲେ। ଫିଙ୍ଗର ଚିପ୍ସ ଛଣା ହେଇଥିଲା। ପୁଣି ଆହୁରି ସାର୍ ଥିଲେ କହିଲେ ଆମକୁ ଚା ପିଇବୁ। ଆଲୋ ଇଏ କ'ଣ, ଏଥିରେ ପୁଣି ଭୋଜିରେ ଆହୁରି ଚା ବି କରାହେଲା। ପୁଣି ମିଶିକି ଆଉ ସାଲାଡ଼ ପାଇଁ ଟିକେ ବସିକି ପିଆଜ କାଟାକୁଟି କଲୁ। ଆଉ ସବୁ ରେଡ଼ି କରିସାରିଲା ପରେ ସେଠି ଗୋଟେ ମା ଠାକୁରାଣୀ ଜାଗା ମନ୍ଦିର ତ, ଯାହା ରାନ୍ଧିଥିଲୁ ଭାତ ଡାଲି ଆଉ ଚିଲି କୋବି ଚିପ୍ସ ଚିକେନ୍ ଯାହା ହେଇଥିଲା ସବୁକୁ ନେଇକି ତାଙ୍କଠି ଫାଷ୍ଟ ଭୋଗ ଲଗେଇବାକୁ ନିଆହେଲା। ଭୋଗ ଲଗେଇକି ନେଇକି ଦିଆଦି କରିକି ଆସିଲି ମୁଣ୍ଡିଆ ମାରିକି। ଆଉ ତାପରେ ଆମେ ସବୁ ବସି ପଡ଼ିଲୁ। ଆଉ ଏକାଥରେ ଗୋଡ଼ ଚକାମୁଣ୍ଡି ପକେଇକି ଆଉ ସାର୍ ଯେମିତି ସବୁ ବାଢ଼ି ଚାଲିଲେ। ଭୋକ ତ ଏକାଥରେ 100ରୁ 100 ଆଉ ବାଢ଼ୁ ଏକାଥରେ ସତେ ଗିଳି ପକେଇବି, ଖାଇଯିବି ସବୁ। ତଥାପି ସବୁ ଏତେ ଭେରାଇଟି ହେଇଥିଲା, ଦେଖିକି ଖାଇଯିବା ପାଇଁ ଭାବୁଥିଲି, କିଛି ଶେଷ କରିପାରିଲିନି। ତଥାପି ସେ ସବୁ ବଢ଼ିଆ ମଜା ହେଲା। ଆଉ ଭିଡ଼ିଓଟିକୁ ଲାଇକ୍ ସେୟାର କମେଣ୍ଟ ନିହାତି କରନ୍ତୁ।